ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଲିଆନ୍ ଲିଙ୍କ୍ ଇସ୍ରାଏଲ ଏବଂ ଆମେରିକାର ଯୋଗାଯୋଗ ରହିଛି ଅନ୍ୟ ଗ୍ରହରୁ ଆସୁଥିବା ଏଲିଏନ୍ସଙ୍କ ସହ। ଟ୍ରମ୍ପ ସେମାନଙ୍କ ବିଷୟରେ ଜାଣିବା ପରେ ଚାହିଁଥିଲେ ବିଶ୍ୱବାସୀଙ୍କୁ ଜଣାଇବା ପାଇଁ। ଟ୍ରମ୍ପ ଏଲିଏନ୍ସ ଲିଙ୍କ୍ର ରହସ୍ୟ ଖୋଲିଛନ୍ତି ଇସ୍ରାଏଲର ପୂର୍ବତନ ସ୍ପେସ୍ ସିକ୍ୟୁରିଟି ମୁଖ୍ୟ ହଇ ମେସେଦ। ଆପଣ ଯଦି ଅନ୍ୟ ଗ୍ରହରେ ଯିବ ବା ଏଲିଏନ୍ସଙ୍କ ସ୍ଥିତି ସମ୍ପର୍କରେ ଆଗ୍ରହ ରଖୁଥାନ୍ତି ତାହେଲେ ଏ ଖବରଟି ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ କରିପାରେ। ପୃଥିବୀକୁ ଆସୁଛନ୍ତି ଅନ୍ୟ ଗ୍ରହର ବୁଦ୍ଧିମାନ ଜୀବ। ଆମ ପୃଥିବୀର ମଣିଷମାନଙ୍କଠାରୁ ବି ସେମାନେ ଆହୁରି ବୁଦ୍ଧିମାନ, ମାତ୍ର ସାଧାରଣ ଲୋକ ସେମାନଙ୍କ ବିଷୟରେ ଅଜଣା। ହେଲେ ସେହି ଏଲିଏନ୍ସ ବିଷୟରେ ସବୁ ଜାଣିଛନ୍ତି ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ଆମେରିକା ବା ଟ୍ରମ୍ପ ନୁହନ୍ତି, ଆଉ ଏକ ଦେଶ ଇସ୍ରାଏଲ ମଧ୍ୟ ଏଲିଏନ୍ସଙ୍କ ବିଷୟରେ ସବୁ ଖବର ରଖିଛି ବୋଲି ଦାବି କରିଛନ୍ତି ଇସ୍ରାଏଲର ପୂର୍ବତନ ସ୍ପେସ୍ ସିକ୍ୟୁରିଟି ମୁଖ୍ୟ ହଇମ୍ ଅସେଦ। 87 ବର୍ଷୀୟ ହଇମ୍ ତାଙ୍କ ଦେଶର ଖବରକାଗଜକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଏଲିଏନ୍ସମାନେ ପ୍ରକୃତରେ ଅଛନ୍ତି, ଅନେକ ବର୍ଷ ଧରି ସେମାନେ ପୃଥିବୀକୁ ଆସୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଯୋଗାଯୋଗରେ ରହିଛନ୍ତି ଆମେରିକା ଏବଂ ଇସ୍ରାଏଲ ସହିତ। ସେମାନେ ଗାଲାଷ୍ଟିକ୍ ଫେଡେରେସନ୍ ନାମକ ଏକ ଗୁପ୍ତ ସଂଗଠନ ଗଠନ କରି ବିଶ୍ୱ ବ୍ରହ୍ମାଣ୍ଡର ଗଠନ ସମ୍ପର୍କରେ ଗବେଷଣା ପାଇଁ ଆମେରିକାକୁ ସହଯୋଗ କରୁଛନ୍ତି। ମଙ୍ଗଳ ଗ୍ରହର ମାଟି ତଳେ ଏକ ଗୁପ୍ତ ଶିବିର ମଧ୍ୟ ଖୋଲିଛି ସେମାନଙ୍କ ଫେଡେରେସନ୍। ମାତ୍ର ଦୁଇ ଦେଶ ଏଲିଏନ୍ସଙ୍କ ସମ୍ପର୍କରେ ସବୁ କଥା ଗୁପ୍ତ ରଖିଛନ୍ତି, କାରଣ ମଣିଷ ଜାତି ଅନ୍ୟ ଗ୍ରହର ପ୍ରାଣୀକୁ ଗ୍ରହଣ କରିପାରିବା ଅବସ୍ଥାକୁ ଆସିନାହିଁ। ମହାକାଶ ଏବଂ ମହାକାଶ ଯାତ୍ରା ସମ୍ପର୍କରେ ମଣିଷ ସବୁ କଥା ଜାଣିବା ଅବସ୍ଥାରେ ପହଞ୍ଚିଲା ପରେ ହିଁ ସେମାନଙ୍କ ବିଷୟରେ ଜାଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ଏଲିଏନ୍ସ। ଏଲିଏନ୍ସଙ୍କ ବିଷୟରେ ଟ୍ରମ୍ପ ସବୁ କଥା ଜାଣିଛନ୍ତି ଏବଂ ବିଶ୍ୱବାସୀଙ୍କୁ ସେମାନଙ୍କ ବିଷୟରେ କହିବା ପାଇଁ ଚାହୁଁଥିଲେ, ମାତ୍ର ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯିବ ବୋଲି ଏଲିଏନ୍ସମାନେ ତାଙ୍କୁ ମନା କରିବାରୁ ସେ କଥାକୁ ଗୁପ୍ତ ରଖିଛନ୍ତି। ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡରେ ଅନ୍ୟ କେଉଁଠି ମଣିଷ ଭଳି ବୁଦ୍ଧିମାନ ଜୀବ ଅଛନ୍ତି କି ନାହିଁ ସେ ବିଷୟରେ ବୈଜ୍ଞାନିକମାନଙ୍କ ଦ୍ୱାରା ହୋଇଆସୁଛି ଗବେଷଣା। କୁହାଯାଏ ମଣିଷଠାରୁ ଅଧିକ ବୁଦ୍ଧିମାନ ଏବଂ ଟେକ୍ନୋଲୋଜି ସମ୍ପନ୍ନ ପ୍ରାଣୀ ବିଭିନ୍ନ ସମୟରେ ପୃଥିବୀକୁ ଆସିଥାନ୍ତି। ସେମାନଙ୍କୁ ନେଇ ବିଭିନ୍ନ ଭାଷାରେ ତିଆରି ହୋଇଛି ଅନେକ ଚଳଚ୍ଚିତ୍ର, ଲେଖାଯାଇଛି ଅନେକ ପୁସ୍ତକ, ମାତ୍ର ଏଯାଏ ସେପରି କୌଣସି ଜୀବସତ୍ତାର ପ୍ରମାଣ ମିଳିନଥିବାର କୁହାଯାଉଛି। ତେବେ ହଇମ୍ ଅସେଦଙ୍କ ଏହି ସାକ୍ଷାତକାର ଏବେ ଚହଳ ସୃଷ୍ଟି କରିଛି ସାରା ବିଶ୍ୱରେ। ଅନେକ ଏହାକୁ ଗପ ଭାବୁଥିବା ବେଳେ ଅନେକ ସତ୍ୟତା ଥାଇପାରେ ବୋଲି ବିଶ୍ୱାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।